ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଆବାଉଟ୍ ଲାଡୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome. ତ ଯେମିତିକି ଜାଣିଥିବେ ଆପଣମାନେ, ଏବେ ସିଜନ୍ କେମିତି ଚେଞ୍ଜ ହେଉଛି। ଆଉ ସିଜନ୍ ଚେଞ୍ଜ ହେବ, ଲାଡୁଲକୁ ଥଣ୍ଡା ହେବନି? That's impossible. ତ ଦେଖିପାରୁଥିବେ ସମସ୍ତେ, ଲାଡୁଲକୁ ଥଣ୍ଡା ହେଇଛି ଆଉ ତା ଆଖିଟା କେମିତି ଫୁଲି ଯାଇଛି। ସେଇଥିପାଇଁ ମାମାଙ୍କ ପାଖରୁ ପଇସା ନେଇ ଆମେ ବାହାରିଗଲୁ ଏବେ ହସ୍ପିଟାଲକୁ। ହସ୍ପିଟାଲକୁ ଯିବା ବାଟରେ ପଡ଼ିଲା ଆମର ମା ସିନ୍ଦୁରମୁନିଙ୍କ ମନ୍ଦିର, ଉଦଳା ଜଙ୍ଗଲ ମଝିରେ। ତ ତାକୁ କ୍ରସ୍ କରିକି ଏବେ ଆମେ ଗଲୁ। ଲାଡୁଲ ଥଣ୍ଡା ଲାଡୁଲ ଥଣ୍ଡା ପବନ ପବନ ପାଇକି ପାଇକି ଟିକେ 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 ଢୋଳିବା ଷ୍ଟାର୍ଟ କରିଦେଇଛି। ଯେମିତିକି ଦେଖିପାରୁଥିବେ, ମୁଁ ତା ମୁହଁ, ଗୋଡ଼, ହାତ ସବୁଆଡ଼େ ପୁରା ପ୍ୟାକିଂ କରିଦେଇଛି ବାନ୍ଧି ବୁନ୍ଧାକି। ଥଣ୍ଡା ପବନଟା ବାଜିବନି, କାରଣ ଥଣ୍ଡା ପବନ ବାଜିଲେ ଆହୁରି ବେଶୀ ତାକୁ ଥଣ୍ଡା ଧରିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ମୁଁ ସବୁକିଛି ତା'ର କଭର୍ ଅପ୍ କରିଦେଇଛି। ତ ଏବେ ଦେଖିପାରୁଥିବେ, ବାଟରେ ଗଲାବେଳେ ଆମର ପୁଣି ପହଞ୍ଚିଲା ମା ଶ୍ମଶାନ କାଳୀଙ୍କ ମନ୍ଦିର। ତ ତାକୁ ଟିକେ ପ୍ରଣାମ କରିଦେଇ ପୁଣି ଆମେ ବାହାରିଗଲୁ। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଆମର ଘର ଘରକା ପାଇପ୍ ଲାଗିବା ପାଇଁ, ପାଇପ୍ ପାଣି ଲାଗିବା ପାଇଁ ଟାଙ୍କି ବି ତିଆରି ଚାଲିଛି। ଏଇଟା ଆମ ଉଦଳା କବ୍ରସ୍ଥାନ ଆଉ ଏଇଟା ରହିଲା ଆମର ଉଦଳାର ମିନି ଷ୍ଟାଡ଼ିୟମ୍। ତ ମିନି ଷ୍ଟାଡ଼ିୟମ୍ ଠିକ୍ ଅପୋଜିଟ୍ ସାଇଡ଼୍ରେ ଆମ ଦୋକାନଟା ରହୁଛି। ମୁଁ କ୍ୟାମେରାଟା ଟିକେ ମୁଭ୍ ଅନ୍ କରିପାରୁନି। ସୋ ଦେଖିପାରୁଥିବେ, ଏଇଟା ପୁଣି ଆମର ଡି ଅଫିସ୍ ଛକ। ୟାକୁ କ୍ରସ୍ କରି ଏବେ ଆମେ ମା ସର୍ବମଙ୍ଗଳାଙ୍କ ମନ୍ଦିର ବି କ୍ରସ୍ କରିଦେଇଛୁ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆସିକି ଉଦଳା ହସ୍ପିଟାଲ। ଉଦଳା ହସ୍ପିଟାଲରେ ପହଞ୍ଚିକି ସେଠି ଟିକଟ୍ କାଉଣ୍ଟରରେ ଟିକଟ୍ କାଟି ସାରିଲା ପରେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରି ନାହିଁ, କାହିଁକିନା ପହଣାକୁ ଆମକୁ ସେଠି ଛାଡ଼ିକି ଆସି ପଳେଇ ଆସିଲେ ଆମକୁ ହସ୍ପିଟାଲରେ ଛାଡ଼ିଦେଇ। ତ ସେଠି ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ଉଦଳା ହସ୍ପିଟାଲ। ଲାଡୁଲକୁ ଡକ୍ଟର ଦେଖେଇଲି। ଡକ୍ଟର ଦେଖେଇ ସାରିଲା ପରେ ଏଇସବୁ ମେଡ଼ିସିନ ସେ ପ୍ରେସକ୍ରାଇବ୍ କରିଥିଲେ। ଏସବୁ ମେଡ଼ିସିନ ଆଣିଦେଇଛି। ଲାଡୁଲକୁ ହେଇଥିଲା ଆକ୍ଚୁଆଲି ତା'ର ଟିକେ ଇସନଫୁଲିଆ ଅଛି। ଇସନଫୁଲିଆଟା ବଢ଼ିଯାଇଛି, ତ ତାକୁ ଟିକେ କଣ୍ଟ୍ରୋଲରେ ରଖିବା। କ'ଣ କରିବା, ଛୋଟ ଛୁଆ ଆଜ୍ଞା, ଧୂଳିରେ ଖେଳୁଛି ସବୁବେଳେ, ଥଣ୍ଡା ପାଣି, ବାଲି। ଦେଖିପାରୁଥିବେ, ମୋ ସୋନା ପୁଅ କେମିତି ମେଡ଼ିସିନ ଭଲରେ ଭଲରେ ଖାଇଦେଉଛି। ଟିକେ ଟିକେ କାନ୍ଦୁଛି, ଫିର୍ ବି ତା ଜେଜେମା ତାକୁ କଣ୍ଟ୍ରୋଲରେ କରିଦେଉଛନ୍ତି। ଚଗଲା ପିଲାଟା, କ'ଣ କରିବୁ ତାକୁ? ସବୁବେଳେ ତ ଏମିତି ଥଣ୍ଡା ଜ୍ୱର ଲାଗି ରହୁଛି। ତା'ର ସର୍ଜରୀ ପରଠୁ ତାକୁ ସବୁବେଳେ ଏମିତି ଥଣ୍ଡା ଜ୍ୱର ଲାଗି ରହୁଛି। ତ ଆମେ ଯିବୁ ପୁଣି ଆଉ ଥରେ ଭୁବନେଶ୍ୱରକୁ, କଳିଙ୍ଗ ହସ୍ପିଟାଲ। ସେଠି ପିଲାକୁ ଆଉ ଥରେ ଦେଖେଇବୁ। ତା'ର 4 ମାସ ପୁରିଗଲାଣି ସର୍ଜରୀକୁ। ଡକ୍ଟର କହିଥିଲେ 4 ମାସ ପରେ ଆସିବା ପାଇଁ। ତ ଦେଖେଇବୁ। ଏବେ ଲାଡୁଲ କାନ୍ଦୁଥିଲା ତା ନାକରେ ଡ୍ରପ୍ ପକେଇଲି ବୋଲି। ଏବେ ତାକୁ ଟିକେ ମନେଇ ଦେଉଛି ମୁଁ, ତାକୁ ଆଳୁ ଭଜା ଆଉ ଭୁଜା ଦେଇକି ଖାଇବା ଲାଗି। ସିଏ ବି ତା'ର ବେଶ ଖୁସିରେ ଖାଉଛି। ସୋ ପ୍ଲିଜ୍ ଗାଇଜ୍, ଆମ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for visiting us.